ସକାଳର କାମଧନ୍ଦା ସାରି ମୁଁ ଚାଲି ବସିକି ଆତ ଖାଇବା ପାଇଁକା, ତାପରେ ପରିବାପତ୍ର ସବୁ ବାନ୍ଧି ବୁନ୍ଧିକି ଫ୍ରିଜ୍ରେ ରଖିଦେଲି। ଆଉ ଇଚ୍ଛା ପି ପାଇଁକର ଆଜି ଇଚ୍ଛା ହେଇଛି ଟିକେ ଶୁକୁଆକୁ ପଖାଳ ଭାତ ଖାଇବେ ବୋଲି, ପୁଅର ଇଚ୍ଛା ହେଇଛି ବୋଲି ମମି ତାଙ୍କର କାଟିବାରେ ବ୍ୟସ୍ତ ହେଇଗଲେ ଶୁକୁଆକୁ। ଆଉ ତାପରେ ଆମର ତ ଆଜି କରେଣ୍ଟ ନାହିଁ, ତାପରେ ମୁଁ କହିଲି ମମି ମୁଁ ଯାଉଛି ଶିଳରେ ମସଲା ବାଟିଦେବି, ଆପଣ ସବୁ କାଟିକୁଟି ସାଇଜ୍ ସୁଇଜ୍ କରିବ। ତାପରେ ଶିଳ ମସଲା ବଟାଟା ଟିକେ ଭଲ ସ୍ୱାଦ ଲାଗେ ନା, ଖାଇବାକୁ ଭଲ ଟେଷ୍ଟ ଲାଗେ ନା, ସେଇପାଇଁକା ଆଉ ମୁଁ ବାଟି ବୁଟି ଦେଲି। ମମି କହିଲି ମମି ଆପଣ ଶୁକୁଆ ତ ମୋତେ ବନେଇ ଆସିବନି କେମିତି, ଆପଣ ଶୁକୁଆଟା ବନେଇ ଦିଅନ୍ତୁ, ମୁଁ ଗୁନୁ ପାଇଁକା ଆଉ ମୋ ପାଇଁକା ମାଛ ତରକାରୀ ଆଉ ଜଭଜା ହେରିକା ବନେଇ ବନେଇ ଦେବି। ତ ରୋଷେଇବାସ ସରିଲା, ଖାଇପିଇକି ତାପରେ ଛାତ ଉପରକୁ ବାହାରିଲି। ଛାତ ଉପରକୁ ଗଲାବେଳକୁ କେଉଁଠି ଗୋଟେ କୁଙ୍କ ସାଉଣ୍ଡ ଶୁଭିଲା, ମୁଁ କହିଲି କ'ଣ ଇଏ, ଦେଖିଲା ବେଳକୁ ଆମ ଛାତ ସେ ସାଇଡ଼୍ରେ ଓଦ ଗୋଟେ ଛୁଆ ତା ଛୁଆ ଦେଇଛି, ଦେଖୁନାହାନ୍ତି କେମିତି ଗୁଲୁ ଗୁଲୁ ଆଖିରେ ଅନେଇଛନ୍ତି। ଆଉ ମୁଁ ତା ପାଖକୁ ଗଲି ଯେମିତି ସେ ତା ଛୁଆକୁ ପେଟ ଭିତରେ ପୁରେଇଥିଲା, ଦେଖିବାକୁ ଭାରି ଭଲ ଲାଗିଲା। ଆଜି ଘୋରା ଘୋରା ପାଗ ହେଇଛି ଟିକେ, ମୁଁ କହିଲି ଛାତ ଉପରେ ବୁଲିବି ବସିବି ଟିକେ ଭଲ ଲାଗିବ, କୋଲା କୋଲା ପବନ ବି ହେଉଥିଲା ଏଇକିନା, ହାଲକା ହାଲକା ଶୀତ ପଡ଼ୁଛି ଟିକେ ଭଲ ଲାଗୁନି। ତାପରେ ତଳକୁ ଆସିକି ମୁଁ ଚାଲି ଲୁଗାପଟା ସବୁ ଭାଙ୍ଗି ଭାଙ୍ଗିକି ରଖିବାକୁ, ସନ୍ଧ୍ୟା ହେଇଯିବ ତାପରେ ସନ୍ଧ୍ୟା ହେରିକା ଦିଆହେବ। ଏଇ ଚୁପି ଆଉ ଟିକେ ବାହାରକୁ ବୁଲିବାକୁ ପଳାଇଲି, ଗୁନୁ ବି ବାବାଙ୍କ ସାଙ୍ଗରେ ବୁଲିବାକୁ ପଳାଇଲା, ମମି ସେଇଠି ମୋ ସାଙ୍ଗରେ କଥା ହେଉଛନ୍ତି। ମୁଁ କହିଲି ମମି ଆପଣ କଥା ହୁଅନ୍ତୁ, ମୁଁ ଆକୁ ସବୁ ଭାଙ୍ଗି ଭାଙ୍ଗି ସାଇଜ୍ କରି ରଖିଦିଏ। ତାପରେ ଏଇ ସନ୍ଧ୍ୟା ଆଳତୀ ଦେଖିଲେ ମାଆଙ୍କର, ମା ଲୋ ମା ସବୁବେଳେ ତୋ କୃପା ତୋ କରୁଣା ଛା ଆମ ଉପରେ ରଖିଥା। ଏମିତି କେମିତି ଜିନିଷ ପଳାଇଲା ଆଉ କ'ଣ।